ଚାରୁହାସ, ଚାରୁଭାଷା। ଉତ୍କଳ କହୁଛି, ଆପଣମାନେ ଶୁଣିଛନ୍ତି ତ? ନମସ୍କାର ବନ୍ଧୁଗଣ, ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ, ଆଜିର ଏହି ଦିବସ ଉପଲକ୍ଷେ ମୋର ସ୍ୱରଚିତ କ୍ଷୁଦ୍ର କବିତାଟି ଶୁଣିବା, ଯାହାର ଶୀର୍ଷକ "ମୁଁ ଉତ୍କଳ କହୁଛି"। ଆଶା କରେ କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିବ। କବିତାଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଓଡ଼ିଆ ବୋଲି ମନରେ ଗର୍ବ ଅନୁଭବ କରନ୍ତୁ। ମୁଁ ଉତ୍କଳ। ମୁଁ ଉତ୍କଳ, ଇତିହାସର ସେହି ରକ୍ତ ସିକ୍ତ ପଟଳ। ମୁଁ ଉତ୍କଳ, ଇତିହାସର ସେହି ରକ୍ତ ସିକ୍ତ ପଟଳ। ଅଶୋକକୁ ଦେଇଥିଲି ଧର୍ମାଶୋକର ଅମୃତ ମନ୍ତ୍ର ଜଳ। ଖାରବେଳଙ୍କ ବିଜୟ, ଖାରବେଳଙ୍କ ବିଜୟ ଧ୍ୱନି ମୋ ଶାଣିତ ଖଣ୍ଡାର ଧାର। ଧଉଳି ପର୍ବତ ଶିରେ ଭଞ୍ଜିଥିଲି ମଗଧର ଦୁର୍ଦମ୍ୟ ଅହଙ୍କାର। ମୁଁ ଉତ୍କଳ। ମୁଁ ଉତ୍କଳ, ବାରବାଟୀର ଦୁର୍ଗମ ଅଜୟ ପ୍ରତାପ। ବାରବାଟୀର ଦୁର୍ଗମ ଅଜୟ ପ୍ରତାପ, ସାଧବ ପୁଅର ବୋଇତ ବନ୍ଦାଣ, ବାଣିଜ୍ୟର ଅମର ପ୍ରତିଛାପ। ବାଲିଯାତ୍ରାର ଭାସମାନ ତରି, ବାଲିଯାତ୍ରାର ଭାସମାନ ତରି, ସ୍ମୃତିର ସେ ନୀଳ ଜଳ। ସପ୍ତ ସମୁଦ୍ରର ଜୟଗାନ ଗାଏ ମୋରି ବୀରତ୍ୱର ବଳ। ମୁଁ ଉତ୍କଳ। ମୁଁ ଉତ୍କଳ, ପଥର କାବ୍ୟରେ ଖୋଦା କୋଣାର୍କର କବିତା। ପଥର କାବ୍ୟରେ ଖୋଦା କୋଣାର୍କର କବିତା, 1200 ବଢେଇର ସ୍ୱପ୍ନ, ଧର୍ମପଦର ଅମର ତ୍ୟାଗର ଗାଥା। ଧର୍ମପଦର ଅମର ତ୍ୟାଗର ଗାଥା। ଶିଳ୍ପୀର ନିହାଣେ ଜୀବନ୍ତ ପ୍ରତିମା, କାରୁକାର୍ଯ୍ୟର ଅଦ୍ଭୁତ ମାୟା। ମୋ ପଥର ଦେହେ ଆଜି ବି ଖେଳେ ସୂର୍ଯ୍ୟଦେବଙ୍କ ଦିବ୍ୟ ଛାୟା। ମୁଁ ଉତ୍କଳ। ମୁଁ ଉତ୍କଳ, ନୀଳାଦ୍ରି ବିଜେ ଶ୍ରୀ ଜଗନ୍ନାଥଙ୍କ ପବିତ୍ର କ୍ଷେତ୍ର। ମୁଁ ଉତ୍କଳ, ନୀଳାଦ୍ରି ବିଜେ ଶ୍ରୀ ଜଗନ୍ନାଥଙ୍କ ପବିତ୍ର କ୍ଷେତ୍ର। ପତିତ ପାବନ ବାନାର ଉଡାଣେ ବାନ୍ଧିଛି ବିଶ୍ୱର ଅସଂଖ୍ୟ ନେତ୍ର। ସାଲବେଗର ଆକୁଳ ଜଣାଣ, ଅବଡାର ଅପୂର୍ବ ସୁଗନ୍ଧ, ଜାତି ଅଜାତିର ସୀମା ମେଳେ ମୋ ଭକ୍ତିର ଅଖଣ୍ଡ ଆନନ୍ଦ। ମୁଁ ଉତ୍କଳ, ଓଡିଶୀ ନୃତ୍ୟର ଲାଳିତମୟ ଛନ୍ଦ, ସମ୍ବଲପୁରୀ ବାନ୍ଧ ଶାଢୀର ରଙ୍ଗ, ମହୁରୀର ମଧୁର ସୁଗନ୍ଧ। ମୟୂରଭଞ୍ଜର ଛଉର ତାଳେ, ପାଲା ଦାସ କାଠିଆର ମେଳ, ପଲ୍ଲୀବଧୂର ହୁଳହୁଳି ଧ୍ୱନିରେ ଜାତି ହୃଦୟ ହେଉଥିବା ଆନ୍ଦୋଳନ। ମୁଁ ଉତ୍କଳ, ମଧୁସୂଦନଙ୍କ ଦୁର୍ଜୟ ଅଭିମାନର ଜ୍ୱାଳା, ଗୋପବନ୍ଧୁଙ୍କ ନିସ୍ୱାର୍ଥ ସେବା ମୋ ପରିଚୟର ଶୁଭମାଳା। ସାରଳା ଦାସଙ୍କ ମହାଭାରତ, ସାରଳା ଦାସଙ୍କ ମହାଭାରତ, ରାଧାନାଥଙ୍କର କାବ୍ୟ ସୁର, ଫକୀର ମୋହନଙ୍କ ଛଅ ମାଣ ଆଠ ଗୁଣ୍ଠ ମୋ ସାହିତ୍ୟର ନୂପୁର। ମୁଁ ଉତ୍କଳ। ମୁଁ ଉତ୍କଳ, ପଖାଳ କଂସାର ତୃପ୍ତି, ମୋ ମାଟିର ଅତୁଟ ବନ୍ଧନ, ଛେନାପୋଡର ମାଧୁର୍ଯ୍ୟ ସ୍ୱାଦ, ପ୍ରକୃତିର ସେ ଆଲିଙ୍ଗନ। ମହାନଦୀର ଅବିରାମ ଧାରା, ମହାନଦୀର ଅବିରାମ ଧାରା, ଚିଲିକାର ନୀଳ ଲହରୀ, ମୋ ଉତ୍କଳ ଚିର ଅନନ୍ୟ ଅଦ୍ୱିତୀୟ ସୌନ୍ଦର୍ଯ୍ୟର ମାୟାପୁରୀ, ଅଦ୍ୱିତୀୟ ସୌନ୍ଦର୍ଯ୍ୟର ମାୟାପୁରୀ। ମୁଁ ଉତ୍କଳ। ରହୁଛି, ନମସ୍କାର।